ପିଲାମାନେ ତୁମକୁ ପୁନର୍ବାର ଶିକ୍ଷା ସଂଯୋଗ ଅନଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେମାନେ ଏହି ଅନଲାଇନ୍ ମାଧ୍ୟମରେ କିଛି କିଛି ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ତାକୁ ଘରେ ରହି ପଢ଼ୁଛନ୍ତି, ନାଇଁ କି? ତୁମମାନେ ସବୁ ପଢ଼ୁଥିବ, ହଁ? ଆମେ ଧୀରେ ଧୀରେ କରି କିଛି କିଛି ପାଠ ସଂଗ୍ରହ କରୁଛନ୍ତି, ନାଇଁ କି? ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ରାସ୍ତାର ସଙ୍କେତ ଏବଂ ନିୟମ ବିଷୟରେ, ନାଇଁ କି? ତୁମମାନେ ସବୁ ଜାଣିଥିବ, ହଁ? ଆମେମାନେ ଆଲୋଚନା ସହିତ ତୁମକୁ ପ୍ରଶ୍ନ ବି ମୋର ଥିଲା କିପରି ଭାବେ ରାସ୍ତାର ନିୟମ ଗୁଡ଼ିକୁ ମାନିବା ଏବଂ ଠିକ୍ ବୋଲି କରି ତା'ର ଉତ୍ତର ତୁମେମାନେ ଦେଇଛ, ଠିକ୍ ଅଛି? ତ ଏଇ ସଙ୍କେତ ବିଷୟରେ ଆମେ କିଛି କିଛି ଜ୍ଞାନ ଆହରଣ କରିଥିଲେ ଏବଂ ତା'ର ଚିତ୍ର ତୁମେମାନେ ଯେଉଁ କୁହାହୋଇଥିଲା କରିବା ପାଇଁ ତାକୁ ବହୁତ ଭଲ ଭାବରେ କରିଛ, ଠିକ୍ ଅଛି? ତ ଏଗୁଡ଼ା ବି ତୁମେ କରିଛ, ହଁ? ଆଜି ଆମେ ପଢ଼ିବା ଟ୍ରାଫିକ୍ର ନିୟମ, ଠିକ୍ ହେଲା? ଗୋଟିଏ ପ୍ରଶ୍ନ ଅଛି, ରାସ୍ତାରେ ଯିବାବେଳେ ଏସବୁ ସଙ୍କେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ? କ'ଣ ଅସୁବିଧା ହେବ? ନା ଆମେ ଆକ୍ସିଡ଼େଣ୍ଟ ବା ଦୁର୍ଘଟଣାର ଶିକାର ହେବା ଏବଂ ଆମର ଧନ ଜୀବନ ହାନି ଘଟିବ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା ରାସ୍ତାର ଟ୍ରାଫିକ୍ ନିୟନ୍ତ୍ରଣର ସଙ୍କେତ। ତୁମେମାନେ ସବୁ ବିଭିନ୍ନ ଜାଗାକୁ ଯାଇଥିବ, କିଏ ଭୁବନେଶ୍ୱର, କିଏ କଟକ, କିଏ ଯାଜପୁର, କିଏ କେନ୍ଦୁଝର, ଏସବୁ ଜାଗାମାନଙ୍କୁ ଯାଇଥିବ। ତୁମମାନଙ୍କର ଲକ୍ଷ୍ୟ ଥିବ ଯେ ଯେଉଁଠାରେ ଉଭୟ ପାର୍ଶ୍ୱରୁ ଗୁଡ଼ାଏ ରାସ୍ତା ଆସି ଏକାଠି ହୋଇଥାନ୍ତି ସେହି ସ୍ଥାନରେ ଜଣେ ଟ୍ରାଫିକ୍ କର୍ମଚାରୀ ଥାଆନ୍ତି, ହଁ? ତାଙ୍କର ଉପର ଧଳା ପୋଷାକ ଏବଂ ନୀଳ ପୋଷାକ ସହିତ କ'ଣ ସେ ଟୋପି ନାଇଥାନ୍ତି ଏବଂ ହାତରେ ସିମ୍ବଲ ଧରିଥାନ୍ତି, ନାଇଁ କି? ତୁମମାନେ ସବୁ ଜାଣିଥିବ, ଦେଖିବି ଥିବ, ଠିକ୍ ଅଛି? ତ ସେ ହେଉଛନ୍ତି ଟ୍ରାଫିକ୍ କର୍ମଚାରୀ। ତାଙ୍କ ମାଧ୍ୟମରେ ରାସ୍ତାରେ ସୁରୁଖୁରୁରେ ଯାନବାହନ ଉଭୟ ପାର୍ଶ୍ୱରୁ ଆସି ଚଳପ୍ରଚଳ କରନ୍ତି ଠିକ୍ ଭାବରେ, ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା ଆମେ ରାସ୍ତାର ନିୟମ ଗୁଡ଼ିକୁ ପାଳନ କରୁଛନ୍ତି ଯାହାଫଳରେ ଆମର ଦୁର୍ଘଟଣାର ଶିକାର କମୁଛି। ତେଣୁ ବର୍ତ୍ତମାନ ରାସ୍ତାର ଟ୍ରାଫିକ୍ ନିୟନ୍ତ୍ରଣ ସିଗ୍ନାଲ ମାଧ୍ୟମରେ ବା ସ୍ୱୟଂଚାଳିତ ଯନ୍ତ୍ର ମାଧ୍ୟମରେ ହେଉଛି। ତୁମେ ଦେଖୁଥିବ ଗୋଟିଏ ଯନ୍ତ୍ରଟିଏ ସାମ୍ନାରେ ଅଛି, ତା ଦେହରେ ତିନୋଟି ରଙ୍ଗ ରହିଛି। ପ୍ରଥମ ରଙ୍ଗଟି ଦେଖ ନାଲି, ଦ୍ୱିତୀୟ ରଙ୍ଗଟି ହଳଦିଆ ଏବଂ ତୃତୀୟ ରଙ୍ଗଟି ସବୁଜ ରଙ୍ଗ, ନୁହେଁ କି? ତେଣୁ ଏଇ ତିନୋଟି ରଙ୍ଗ ମାଧ୍ୟମରେ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିପାରୁଛନ୍ତି ନିଜେ ନିଜେ, ଠିକ୍ ଅଛି? ତ ଏଇ ଯେଉଁ ନାଲି ବତୀ ଜଳିଲେ କ'ଣ ହୁଏ? ନାଲି ବତୀ ଜଳିଲେ ଆମେ ଗାଡ଼ି ରଖନ୍ତି, ହେଲା? ଏବଂ ସବୁଜ ବତୀ ଜଳିଲେ ସରି ହଳଦିଆ ବତୀ ଜଳିଲେ ଆମେ ଗାଡ଼ି ଯିବା ପାଇଁ ବା ଚଲାଇବା ପାଇଁ ପ୍ରସ୍ତୁତ ରୁହନ୍ତି, ନା କି ଆମେ ଯାଇ ପଳୁଅନ୍ତି, ଠିକ୍ ଅଛି? ଆମେ ଷ୍ଟାର୍ଟ ମାରନ୍ତି, ହଁ, କି ଆମେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ସବୁଜ ବତୀ ଜଳିଲେ ଆମେ ଆଗକୁ ନିରାପଦରେ ଯାଇପାରନ୍ତି, ଠିକ୍ ଅଛି? ତ ବର୍ତ୍ତମାନ ଏଇ ଟ୍ରାଫିକ୍ ପୋଲିସମାନଙ୍କର କାମ ଟିକିଏ କମିଛି, କାରଣ ଏଇ ଯେଉଁ ସ୍ୱୟଂଚାଳିତ ଯନ୍ତ୍ର ଆମର ରାସ୍ତା ମଝିରେ ରହିଛି ତା ମାଧ୍ୟମରେ କିଛିଟା ଆମେ ନିଜେ ନିଜେ ସତର୍କ ରହି ରାସ୍ତା ପାରି ହେଉଛନ୍ତି। ଏବଂ ଯେଉଁମାନେ ଏଇ ଯେଉଁ ସିଗ୍ନାଲ ବା ଏଇ ଯେଉଁ ସଙ୍କେତକୁ ବେଖାତିର କରି ପଳାଇ ଯାଆନ୍ତି ସେମାନଙ୍କୁ ଏ ଟ୍ରାଫିକ୍ ପୋଲିସମାନେ ଧରି ଉପଯୁକ୍ତ ଦଣ୍ଡବିଧାନ କରନ୍ତି। ତେଣୁ ଦେଖ, ଆମେ ଦେଖିବା ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଙ୍କେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଇପାରୁଛି।
ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି ହଳଦିଆ ଓ ସବୁଜ ରଙ୍ଗର ବତୀ ଜଳେ ଓ ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତୀର ରଙ୍ଗ ଭିନ୍ନ ଭିନ୍ନ ସଙ୍କେତକୁ ସୂଚନା ଦିଏ। ତୁମକୁ ଏବେ କହୁଥିଲି ଦେଖ ଲେଖା ହେଇଛି ନାଲି ବତୀ ଜଳିରେ କ'ଣ ହେବ ଗାଡ଼ି ରହିବ, ହଳଦିଆ ବତୀ ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ, ସବୁଜ ବତୀ ଜଳିଲେ ନିରାପଦରେ ଯାଇପାର। ତେଣୁ ଏଇ ତିନିଟା ସଙ୍କେତକୁ ତୁମେ ଭଲ ଭାବେ ମନେ ରଖ ଏବଂ ଟ୍ରାଫିକ୍ ନିୟମ କିପରି ଭାବରେ ମାନିବା ସେ ବିଷୟରେ ତୁମେ ସମ୍ୟକ ଧାରଣା ପାଇଲ ଏବଂ ତୁମେ ଯେବେ ଛକ ବଜାର ଜାଗାକୁ ଯିବ ସେବେ ମଧ୍ୟ ଏହି ସଙ୍କେତକୁ ଦେଖି ରାସ୍ତା ପାରି ହେବ, ଏହାକୁ ମନେ ରଖିବ। ଏବଂ ତୁମେ ଏଇ ଯେଉଁ ସଙ୍କେତର ସ୍ୱୟଂଚାଳିତ ଯନ୍ତ୍ର ଯେଉଁ ଟ୍ରାଫିକ୍ର ଯନ୍ତ୍ରଟିଏ ମୋତେ ଚିତ୍ର ଅଙ୍କନ କରି ତା'ର ବତୀଗୁଡ଼ିକର କାମ କ'ଣ ତାକୁ ହାଇଫେନ୍ ଦେଇ ଚିତ୍ର ମାଧ୍ୟମରେ ଦର୍ଶାଇବ ଏବଂ ଏଇ ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତାର ଚିତ୍ରଟିଏ ରହିଛି ତାକୁ ଅଙ୍କନ କରିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଏ ବିଷୟରେ ଅଧିକା ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ହ୍ୟାଲୋ।